କଲମର ମୁନଟା କ'ଣ, ଆଉ ସେ କଲମ ମୁନରେ ସେ କୋଉ ରସନ ତଳକୁ ଯିବ, କୋଉ ଅବସ୍ଥାରେ ପଡ଼ିବ, ସେଇଟା ରାଜ୍ୟବାସୀ। ଆଉ ସେତେବେଳେ ଯଦି କିଏ ରାଜ୍ୟବାସୀ ମୋତେ କହିବେ ଯେ ତାକୁ ମାଫ ଦିଅ, ସେ ତୁମ ଗୋଡ଼ ଧରି କ୍ଷମା ମାଗିଲା, ଏ କଲା, ସେତେବେଳେ ବି ମଧ୍ୟ ମୁଁ ତାଙ୍କ ପ୍ରତି କ୍ଷମା ପ୍ରକାଶ କରିବି। ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ। ସଞ୍ଜୟ ବିଶ୍ୱାସ ବୋଲି ଜଣେ ବ୍ୟକ୍ତି ଅଛନ୍ତି, ଆପଣଙ୍କ ନାଁରେ ଅପପ୍ରଚାର କରୁଛନ୍ତି, କଣ କହିବେ ସାର୍? ଦେଖନ୍ତୁ, ସେ ଯୋଉ ସଞ୍ଜୟ ବିଶ୍ୱାସ ଯାହାକୁ ଆପଣ କହୁଛନ୍ତି, ସେ ହେଉଛି ହିନ୍ଦୁ ବିରୋଧୀ ଭାଇରସର ମୁଖ୍ୟ ବାଂଲାଦେଶ ଅନୁପ୍ରବେଶକାରୀ ସଞ୍ଜୟ ବିଶ୍ୱାସ। ସେ ରାଜ୍ୟରେ ଗୋଟେ ବିରାଟ ବଡ଼ ତାର କାୟ ବିସ୍ତାର କରିବା ପାଇଁ ବସିଥିଲା, ତାକୁ ଫଣ୍ଡ କରାଗଲା। ଆପଣମାନେ ଜାଣିଥିବେ, ଦୀର୍ଘ ଦିନ ଧରି ସେ ହିନ୍ଦୁମାନଙ୍କ ବିରୁଦ୍ଧରେ ଅପପ୍ରଚାର କରିବା, ହିନ୍ଦୁର ଯୋଉମାନେ କାର୍ଯ୍ୟ କରୁଛନ୍ତି, ହିନ୍ଦୁତ୍ୱ କାର୍ଯ୍ୟ କରୁଛନ୍ତି, ଗୋମାତାର ସୁରକ୍ଷା କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟ ମାନେ ଅପପ୍ରଚାର କରିବା, ସେମାନଙ୍କୁ ନିନ୍ଦା କରିବା, ସେମାନଙ୍କ ବିରୁଦ୍ଧରେ ପୋପଗଣ୍ଡା କରିବା, ଏଭଳି ଦୀର୍ଘ ଦିନ ଧରି କରୁଛି। ଆଉ ଏବେକାର ଘଟଣା ଆପଣ ଦେଖୁଥିବେ, ଗତକାଲି ଗୋଟେ ମିଥ୍ୟା ପ୍ରଚାର କଲା ଯେ ମୋର କୁଆଡ଼େ ଦେହାନ୍ତ ହେଇଯାଇଛି ଆଉ ମତେ କୁଆଡ଼େ ଅଣ ହିନ୍ଦୁ ସମ୍ପ୍ରଦାୟର ଲୋକମାନେ ମାରି ଦେଇଛନ୍ତି। ଆଜ୍ଞା, ମୁଁ ତ ରାଜରାସ୍ତାରେ ଅଛି, କାଲି ମୋର କୋର୍ଟ ଥିଲା, କାଲି ଆପଣ ଫେସବୁକରେ ଦେଖିଥିବେ। ଆଜ୍ଞା, ମାରିଲେ ଆଉ ସୁରେଶ ପଣ୍ଡା ମଲେ ସାରା ରାଜ୍ୟ ରାଷ୍ଟ୍ରରେ କଥା ପହଞ୍ଚିବ। ସେ ସଞ୍ଜୟ ବିଶ୍ୱାସ ତାର ଗୋଟେ ସ୍ଥିତି ନାହିଁ, ତାର ଗୋଟେ ହିନ୍ଦୁତ୍ୱ ନାହିଁ, ସେ ଗୋଟେ ଅଣ ହିନ୍ଦୁଟେ ବାହାରୁ ଆସି ହିନ୍ଦୁ ବିରୋଧୀ ଭାଇରସ ନାମକ ବାର୍ତ୍ତା। ତାପରେ ଆପଣ ଜାଣିଥିବେ, ସେ ଯୋଉ ବାଂଲାଦେଶୀ ଅନୁପ୍ରବେଶକାରୀ ମାନଙ୍କ ଠାରୁ ପଇସା ନେଇକି ସେ ଯୋଉ ରାଜ୍ୟରେ କାୟ ବିସ୍ତାର କରୁଛି, ତା ନାଁରେ ବିଭିନ୍ନ ଥାନାରେ ମାମଲା। ସେ ଗୋଟେ ଅପପ୍ରଚାରକ। ତାକୁ ତା ବୁଦ୍ଧିରେ ମଧ୍ୟ କିଛି ପିଲାଙ୍କୁ, ସେ ମଧ୍ୟ କିଛି ପିଲାଙ୍କୁ ଟଙ୍କା ଆଉ ମଦ ଦେଇକି ଝିଅ ନିଶା, ଝିଅ ବେପାରୀ ବୋଲି ମଝିରେ ଧରା ପଡିଥିଲା। ସବୁ ପ୍ରକାର ପପଗୃଣ୍ଡା ଏବଂ ସେ ପ୍ରକୃତରେ ଖରାପ କଦର୍ଯ୍ୟ ପିଲାଟେ। ସେ କୌଣସି ପ୍ରକାର ହିନ୍ଦୁତ୍ୱ କାର୍ଯ୍ୟ କେବେ କରିନି, କୌଣସି ସ୍ଥିତି ନାହିଁ। ସବୁବେଳେ ଯିବ, କିଏ କୋଉଠି କାମ କରୁଥିବେ, ଠିଆ ହେଇଯିବ, ଫଟୋ ଉଠେଇଦେବ, ଭାଇରାଲ କରିବ। ଏଇଭଳି ହଉଛି ଗୋଟେ ଯୋଉଟା କହନ୍ତି ଯୋଉ ବେଙ୍ଗଲୀ ମାନଙ୍କର ଆଦତ ନୁହେଁ, ସେ ହଉଛି ରିଫ୍ୟୁଜ ବେଙ୍ଗଲୀ। ଆଉ ତାର ସ୍ଥିତି ଏବେ ଆମେ ଯାହା ଇନକ୍ୱାରି କଲୁଣି, ସେ ହଉଛି ପୁରା ରିଫ୍ୟୁଜଡ। ତାର ବୋପା ମାର ଠିକ ଠିକଣା ନାହିଁ। ତାପରେ ସିଏ ଏଠି 2ଟା ଘର, 2ଟା ଜାଗାରେ ପିଲା ଛୁଆ, ତାର କଣ ସ୍ଥିତି କିଛି ନାହିଁ। ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାରଙ୍କ ପାଖରେ ମଧ୍ୟ ସେ ଗୋଟେ ଭୁଲ କରିଥିଲା, ଯୋଉଥିପାଇଁ କି ମାସେ 18 ଦିନ ଲୁଚି ବୁଲୁଥିଲା, ତାପରେ ଧରା ପଡିଥିଲା। କିନ୍ତୁ ଏଇଭଳି ଗୋଟେ ପୋପାଗଣ୍ଡା ପିଲା ଯାହାର କିଛି ସ୍ଥିତି ନାହିଁ, ତାକୁ ଲୋକ ହେୟ ଜ୍ଞାନ କରୁଛନ୍ତି। ଝିଅ କାରବାରୀ କରୁଛି, ଗଞ୍ଜେଇ କାରବାରଠୁ ଆରମ୍ଭ କରି ସବୁ କାର୍ଯ୍ୟରେ ସେ ଲିପ୍ତ ରହୁଛି। ସେ ହିନ୍ଦୁମାନଙ୍କୁ ନଷ୍ଟ କରିବା, ହିନ୍ଦୁର ନେତୃତ୍ୱ ନେଉଥିବା କାର୍ଯ୍ୟକର୍ତ୍ତା ମାନଙ୍କ ବିରୁଦ୍ଧରେ ଏମିତି ପୋପାଗୁଣ୍ଡା କରିବା ତାର ଗୋଟେ ଆଦତ ବଢି ଯାଇଛି। ଆଉ ମୁଁ ଜଣେ ଆଇନଜୀବୀ ହିସାବରେ ଆଜି ପର୍ଯ୍ୟନ୍ତ ମୁଁ ଚାହିଁଥିଲେ ତାକୁ ଲିଗାଲ ଆକ୍ସନ ନେଇ କୋଉଠି କଣ ହଜେଇ ଦିଅନ୍ତି, କିନ୍ତୁ ମୁଁ ଏତିକି କରୁନି। କାହିଁକି? ମୋତେ ଯଦି ସେ କହୁଛି, ମୋ ବିରୁଦ୍ଧରେ ଗପୁଛି, ମୋର ଯୋଉ ମାନେ ଭାଇ ଓ ସମ୍ପର୍କ ରହିଛନ୍ତି ହିନ୍ଦୁତ୍ୱ ଗୋମାତା ସଜନ ଆମ ସହିତ, ସେମାନଙ୍କ ଉପରେ ଛାଡ଼ିଛି, ସେମାନେ କଣ କରୁଛନ୍ତି। ଯଦି ନ କରିବେ, ମୁଁ ଆଜି ରାଜରାସ୍ତାରେ ଆପଣଙ୍କୁ କହୁଛି, ଆଇନଗତ ଲଢେଇ ଚାଲିବ। ସେ ଜାଣିବ କଲମର ମୁନଟା କ'ଣ, ଆଉ ସେ କଲମ ମୁନରେ ସେ କୋଉ ରସନ ତଳକୁ ଯିବ, କୋଉ ଅବସ୍ଥାରେ ପଡ଼ିବ, ସେଇଟା ରାଜ୍ୟବାସୀ। ଆଉ ସେତେବେଳେ ଯଦି କିଏ ରାଜ୍ୟବାସୀ ମୋତେ କହିବେ ଯେ ତାକୁ ମାଫ ଦିଅ, ସେ ତୁମ ଗୋଡ଼ ଧରି କ୍ଷମା ମାଗିଲା, ଏ କଲା, ସେତେବେଳେ ବି ମଧ୍ୟ ମୁଁ ତାଙ୍କ ପ୍ରତି କ୍ଷମା ପ୍ରକାଶ କରିବି। କାହିଁକି? ଆପଣମାନେ ଜାଣିଥିବେ, ଦୀର୍ଘ ଦିନ ଧରି ଆମର ଅପପ୍ରଚାର କରିବା, ଆମର ମୋର ଇଜ୍ଜତ ମାନ ସମ୍ମାନକୁ ଧୂଳିସାତ କରିବା ପାଇଁ ସେ ଲାଗିଛି। ମୋର ଖାଲି ନୁହେଁ, ପ୍ରାୟ ହିନ୍ଦୁତ୍ୱ କାର୍ଯ୍ୟକର୍ତ୍ତା ମାନଙ୍କ ବିରୁଦ୍ଧରେ ଲାଗିଛି ସେ ଦୀର୍ଘ। ଆମେ ଏବେ ସମସ୍ତ ହିନ୍ଦୁ ସଂଗଠନ ତାକୁ ବିଦା କରିଛୁ ହିନ୍ଦୁ ଅନୁଷ୍ଠାନରୁ। ତାକୁ ସମସ୍ତ ହିନ୍ଦୁ ସନାତନ ସଂଗଠନ ଯେତିକ ହିନ୍ଦୁତ୍ୱ କାର୍ଯ୍ୟ, ଗୋ ସୁରକ୍ଷା କାର୍ଯ୍ୟ, ତାକୁ ବିଦା କରାଯାଇଛି। ସେ ଦୀର୍ଘ ଦିନ ଧରି ଲୋକଙ୍କଠୁ ପଇସା ଆଦାୟ କରିବା, ମଝିରେ ବିଭିନ୍ନ ପ୍ରକାର ଆଳ କରି ପଇସା, ସେ ସବୁକୁ କେନ୍ଦ୍ର କରି ତାକୁ ବିଦା କରାଯାଇଛି। ରାଜ୍ୟବାସୀଙ୍କୁ ନିବେଦନ, ପ୍ରକୃତରେ ତା ଆଇଡିଟା ଦେଖନ୍ତୁ, ମୋ ଆଇଡିଟା ଦେଖନ୍ତୁ, କାର୍ଯ୍ୟ କଣ ହଉଛି ଦେଖନ୍ତୁ। ଆମର ଗୋସେବକ ଭାଇମାନେ କାମ କରିବେ, ସେ କିନ୍ତୁ ଏଠି ଗୋସେବକଙ୍କ ବିରୁଦ୍ଧରେ ଅପମଣ୍ଡା କରିବ, ତାକୁ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ଦରକାର। ମୁଁ ଅନୁରୋଧ କରୁଛି, ରାଜ୍ୟର ସମସ୍ତେ ତାକୁ ଛିଛାକର କରନ୍ତୁ, ଯୋଉଟା କି ଯାହା ଫଳରେ କି ସେ ଦବିବ, ଆଇଦର ଚୁପଚାପ ରହିବ। ତାର ଇନକମ କିଛି ନାହିଁ, ଚୋରି ଚମ୍ପଟ ମିଥ୍ୟା କରିକିନା ଲୋକଙ୍କଠୁ ଭଣ୍ଡେଇକି ପଇସା ଆଦାୟ କରୁଛି। ଆପଣ ଆଇନ ପଟେ କିଛି ପଦକ୍ଷେପ ନେବା ପାଇଁ ଚାହିଁବେ ନା ଛାଡ଼ିଦେବେ? ଦେଖନ୍ତୁ, କଲମ ଯେତେବେଳେ ଉଠିବ ତାର ରସାନ୍ତଳ ହେଇଯିବ, ଆଉ ତା ସାଙ୍ଗରେ ଯେତିକ ଅଛନ୍ତି ରସାନ୍ତଳ ହବ। କଲମର ମୂଲ୍ୟ ଶେଷରେ ହବ। ଏବେ ମୁଁ ଖାଲି ଛାଡି ଦଉଥିଲି, କାହିଁକି ଯୋଉ ଆପଣ ଜାଣିଥିବେ, ଯିଏ ମାଛ ଥୋପ ଗିଳେ ତାକୁ ଟିକେ ଡୋର ଦେଇଦେଲେ ସିଏ ଆଉ ଟିକେ ବ୍ୟବସ୍ଥା କରିବ, ଖେଳିବ। ଆଉ ଯେତେବେଳେ ଟଣା ହବ, ଶେଷ ମୁହୂର୍ତ୍ତ ହବ। କଲମର ମୁନ ଆଜ୍ଞା ବହୁତ ଶକ୍ତ, ଯେତେବେଳେ କଲମ ମୁନରେ ଆସିବ ତାର ଅବସ୍ଥା ଭୟଙ୍କର ହବ। ସେମିତି କଣ ପାଇଁ କରୁଛି ଆପଣ? ହଁ, ବହୁତ ଭଲ ପ୍ରଶ୍ନ ପଚାରୁଛନ୍ତି, ଏଇଟା ବି ରାଜ୍ୟବାସୀଙ୍କର ପ୍ରଶ୍ନ। ସେ ଗୋଟେ ରିଫ୍ୟୁଜ, ସେ ଗୋରୁ ଦଲାରୀ ମାନଙ୍କ ସହିତ ମିଶିକିନା ଦୀର୍ଘ ଦିନ ପଇସା କରୁଛି। ତାର କେସ୍ ବି ଅଛି, ମୁଁ ଆପଣମାନଙ୍କ ଆଗରେ ଶୋ କରିବି। ବହୁତ ଥାନାରେ ଗୋଟେ ଥର 1,40,000 ଟଙ୍କା ଗୋ ଚାଲାଣରୁ 40 ନା 50 ଗୋମାତାଙ୍କୁ ଉଦ୍ଧାର କରିକିନା ଦବା ବୋଲି କହିକି 40,000 ଗୋଶାଳା ଦେଇଛି, ତା ରିସିଟ୍ ଅଛି, ମୁଁ ଦେଖେଇବି। ଲକ୍ଷେ ଟଙ୍କା ଷ୍ଟେଟ୍ ଖାଇଛି। ଆଚ୍ଛା, ଆଉ ତାପରେ ସେ ଗୋଟେ ପିଲାଟିର କଣ ରୋଗ ହେଇଥିଲା ବୋଲି ତା ନାଁରେ କହିକି 16 କୋଟି ଟଙ୍କା ଆଦାୟ କରି ଲକ୍ଷ ଲକ୍ଷ ଟଙ୍କା ଖାଇଛି। ଖୋଦ ଫିଲ୍ମ କରିବ ଗୋମାତା ନାଁରେ କହିକିନା ପଇସା ଆଦାୟ କରୁଛି, ଗୋ ଚାଲାଣକାରୀ ମାନଙ୍କଠୁ ପଇସା ଆଦାୟ କରୁଛି। ଏଇଭଳି କାର୍ଯ୍ୟକୁ ଯେତେବେଳେ ଆମେ ବିରୋଧ କରୁଛୁ, ଆଉ ସେ ଆମକୁ ନଷ୍ଟ, ମତେ ଖାଲି ନାହିଁ, ହିନ୍ଦୁ ବିରୋଧୀ କାର୍ଯ୍ୟ ତାର ଗୋଟେ ଏମିତି କରିଛି। ସବୁ ହିନ୍ଦୁତ୍ୱ ନେତା ଯୋଉମାନେ ନୈଷ୍ଠିକ, ମୁଁ ତ ଆଜି କହୁଛି ରାଜରାସ୍ତାରେ ଠିଆ ହେଇକି, ଯଦି ମୋର କୌଣସି ଭୁଲ ଅଛି, ସେ ଯୋଉ ପ୍ରୋପାଗାଣ୍ଡା କରୁଛି, ମୁଁ ଆଜି ଗୋମାତାଙ୍କର ନାମ ନେଇ କହୁଛି, ସୂର୍ଯ୍ୟ ଦେବତାଙ୍କର ନାମ ନେଇ କହୁଛି, ଧରିତ୍ରୀ ମା, ଗୋଟେ ପଇସା କି ଗୋଟେ ଭୁଲ କାର୍ଯ୍ୟ ଗୋମାତାଙ୍କ ବିରୁଦ୍ଧ, ହିନ୍ଦୁ ବିରୁଦ୍ଧ, କୌଣସି ଆମର ଗୋସେବକଙ୍କ ବିରୁଦ୍ଧରେ ଗୋଟେ ପଏଣ୍ଟ ବି ନାହିଁ। ଆଉ ଯଦି ଥିବ ମତେ ବି ଦଣ୍ଡ ମିଳୁ। କିନ୍ତୁ ସେ ଗୋଟେ ବେଇମାନ, ଭଲ ଲୋକଙ୍କୁ ଅପପ୍ରଚାର କରିବା ତାର ଯୋଉ ଲକ୍ଷଣ। ସେ ବାହାରୁ ଆସିଛି, ସେ କେବେ ଓଡ଼ିଶାରେ ନୁହେଁ। ସେ ଦୀର୍ଘ ଦିନ ରହି ଓଡ଼ିଶାରେ ହିନ୍ଦୁତ୍ୱକୁ ନଷ୍ଟ କରିବା ତାର ଷଡ଼ଯନ୍ତ୍ର ଅଛି। ସେ କରିବାର ସେ କରିବାର ଉଦ୍ଦେଶ୍ୟ, ଆମେ ମାନେ ଯେତେବେଳେ ତାର ଏଇ ପ୍ରୋପାଗାଣ୍ଡା ଆଉ ଇଏକୁ ଭୟ କରିକି ରହିଯିବୁ, ସେ ତାର କାର୍ଯ୍ୟ କାୟ ବିସ୍ତାର କରିବ। ଯୋଉଟା ଝିଅ ଚାଲାଣ କରିବ, ହିନ୍ଦୁ ମାନଙ୍କଠୁ ଟଙ୍କା ଲୁଟି ନବ, ଗୋ ଚାଲାଣ ମାନକାରୀଠୁ ପଇସା ନେଇକିନା ଗାଡି ପାର କରିବ। ଏସବୁ କାର୍ଯ୍ୟ ଯେତେବେଳେ ଆମେ ହିନ୍ଦୁତ୍ୱ ଭଲ ଭଲ ନେତାମାନେ ହିନ୍ଦୁତ୍ୱ କାର୍ଯ୍ୟ କରୁଥିବା, ଆମ ଭଳି ନେତୃତ୍ୱ ନେଉଥିବା ବ୍ୟକ୍ତିମାନେ ଯେତେବେଳେ ଆମେ ବିରୋଧ କରୁଛୁ, ସେ ସେଥିପାଇଁ ତାର କାର୍ଯ୍ୟଟା ବନ୍ଦ ହେଇଯାଉଛି। ଆପଣ ଜାଣିଥିବେ, ବିଭିନ୍ନ ଯେତେବେଳେ ପଇସା ଆଦାୟ କରୁଥିଲା, ବିଭିନ୍ନ ଜାଗାରୁ ତାକୁ ବିରୋଧ କରାଗଲା। ବିରୋଧ କଲା ବେଳେ ତାର ଇନକମ୍ ହେଲାନି, ତେଣୁକରି ସେ ସେଇଥିପାଇଁ। ଆଉ ସେ ଭିତରେ ବେଶୀ ଭୂମିକା ମୋର ରହିଛି ତାକୁ ନଷ୍ଟ କରିବା। ହିନ୍ଦୁ ବିରୋଧୀ ଭାଇରସ ଯୋଉ ସଂଗଠନ କରିଛି, ତା ବିରୁଦ୍ଧରେ ମୁଁ ମଧ୍ୟ ଲୋକଲୋଚନକୁ ଆଣିଲି, ଯୋଉଟା କି ସେ ହିନ୍ଦୁ ଆମର ଓଡ଼ିଶାରେ ବହୁତ ବଡ କ୍ଷତି କରିଥାନ୍ତା। କିନ୍ତୁ ଯେତେବେଳେ ଲୋକଲୋଚନ ଆଣିଲି, ଡିଜିଙ୍କ ନଜରକୁ ଆଣିଲି, ଆଇନଗତ ନଜରକୁ ଆଣିଲି, ପ୍ରଶାସନ ନଜରକୁ ଆଣିଲି ଏବଂ ଗଣମାଧ୍ୟମ ନଜରକୁ ଆଣିଲି, ତାର ସେଠୁ ଅବସ୍ଥା ଖରାପ ହେଲା। ଏବେ ତାକୁ ମଝିରେ ବି ପୋଲିସ ଗୋଡେଇଥିଲା, ତାପରେ ସେ ଝିଅ ଦଲାରୀ କାର୍ଯ୍ୟରେ ଧରା ପଡିଥିଲା, କିନ୍ତୁ ବହୁତ ଚଞ୍ଚକତାର ସହିତ ସେ ଖସି ପଳେଇଯାଏ। ଏବେ ବି ତାକୁ ପୋଲିସ ଖୋଜୁଛି, ତାର ନାଁରେ ବିଭିନ୍ନ ଥାନା ମାନଙ୍କରେ ମାମଲା ରୁଜୁ ଅଛି। ଆଉ ଏଇଟା ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହେଁ, ତାଠୁ ସମସ୍ତ ଜନସାଧାରଣ ଦୂରେଇ ରୁହନ୍ତୁ, କାହିଁକି ସେ ହଉଛି ଗୋଟେ ବିଶୃଙ୍ଖଳିତ ପର୍ସନ। ଓଡିଶାବାସୀ ତା ଉପରେ କାର୍ଯ୍ୟାନୁଷ୍ଠାନ ମୁଁ ଓଡିଶାବାସୀଙ୍କୁ ନିବେଦନ କରୁଛି, ତାକୁ ଯିଏ ବି ଯୋଉଠି ଦେଖୁଛି, ତାକୁ ତୁରନ୍ତ ଥାନାରେ ନେଇକି ହ୍ୟାଣ୍ଡ ଓଭର କରନ୍ତୁ। ସେ ଗୋଟେ ଓଡ଼ିଶାର ହିନ୍ଦୁତ୍ୱ ନଷ୍ଟ କରିବା, ଗୋମାତାଙ୍କର ବିରୋଧରେ କାର୍ଯ୍ୟ କରିବା ସବୁ କ୍ଷେତ୍ରରେ ଆଗରେ ଅଛି, କିନ୍ତୁ ଲୋକମାନେ ବୁଝିପାରୁନାହାନ୍ତି। ଯେମିତି ଅଜ୍ଞାତ କୁଳଶୀଳସ୍ୟ ବାସ ନ ଦେହ ଯୋଉ ଅବସ୍ଥା ଥିଲା ନାଇନ୍ଥ କ୍ଲାସରେ, ସେ ଲୁଚି ଲୁଚି ହିନ୍ଦୁତ୍ୱକୁ ନଷ୍ଟ କରୁଛି। ଆଜି ଆମର ହିନ୍ଦୁତ୍ୱ, ଗୋମାତା, ସାଧୁସନ୍ଥ ସମସ୍ତଙ୍କୁ ନଷ୍ଟ କରୁଛି। ସାଧୁସନ୍ଥଙ୍କ ସାଙ୍ଗରେ ମିଶିବ, ସାଧୁଙ୍କୁ ଶୋଧିବ। ଏବେ ଦେଖନ୍ତୁ ସୁକାନ୍ତ ବାବାଙ୍କୁ ଶୋଧିଛି। ଏବେ ସବୁ ପ୍ରକାର ସବୁ ସାଧୁସନ୍ଥ ମିଶିବ, ସବୁ ସାଧୁ ଶୋଧିବ, ସବୁ ଗୋସେବକ ମାନଙ୍କ ସହିତ ମିଶିବ, ତାଙ୍କଠୁ ଦୂରେଇ ରହିବ, ତାଙ୍କୁ ଶୋଧିବ। ଏବେ ମଦ ଆଉ ଆଇଁଷ ଆଉ ଝିଅ କାରବାରୀରେ ଲିପ୍ତ ଅଛି। ସେ ସବୁ ପିଲାଙ୍କୁ ତା ସାଙ୍ଗରେ ଯୋଉମାନେ ରହୁଛନ୍ତି ସେମାନଙ୍କୁ ଦେଇ ସେ ଏବେ ବର୍ତ୍ତମାନ ଓଡ଼ିଶାରେ ଗୋଟେ ବିଶୃଙ୍ଖଳିତ ପରିସ୍ଥିତି ସୃଷ୍ଟି କରିବ। ନିକଟ ଭବିଷ୍ୟତରେ ଆପଣ ଜାଣିଥିବେ, ଗୋଟେ ରାଞ୍ଚିର ଗୋଟେ ଅଣହିନ୍ଦୁ ସମ୍ପ୍ରଦାୟର ଲୋକ, ଯିଏକି ଖ୍ରୀଷ୍ଟିଆନ ସମ୍ପ୍ରଦାୟର ସ୍ତ୍ରୀ ଲୋକ ସହିତ ମିଶିଥିଲା, ଯିଏକି ବନ୍ଧୁକ କାରବାର କରି ଓଡ଼ିଶାରେ ହଇଚଇ କରିବ, ସେ ମଧ୍ୟ ପୋଲିସର ଏନକ୍ୱାରୀରେ ଅଛି। ଆସନ୍ତା ଦିନରେ ପୋଲିସର ଏନକ୍ୱାରୀ ଆସିଲେ ବି ଧରା ପଡିବ।